ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏକତା ଯାତ୍ରା। ପୋଲସରାଠାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏକତା ଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରଶାସନ ଦାୟିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଡିଓ ଶଶିଭୂଷଣ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ନିକଟସ୍ଥ ପେଟ୍ରୋଲ ପମ୍ପଠାରୁ ଏକ ଏକତା ଯାତ୍ରା ଆରମ୍ଭ ହୋଇ 7 କିଲୋମିଟର ପୋଲସରା ମୁଖ୍ୟ ସଡ଼କ ଦେଇ ରାଣୀପଡ଼ା ଶିବ ମନ୍ଦିରଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ, ଏନ୍ଏସି ବସ୍ଷ୍ଟାଣ୍ଡଠାରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗଦାନ ହେବା ସହିତ ଲୁଣିଘାଟି ପଡ଼ିଆରେ ଅନୁଷ୍ଠିତ ସଭାରେ ଅତିଥିବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଛତ୍ରପୁର ଉପଜିଲ୍ଲାପାଳ ସୁବାଶିଷ ବରାଳ, ତହସିଲଦାର ଦୀପ୍ତିମୟୀ ପାତ୍ର, ଜିଲ୍ଲା ସଭାପତି ନୀଳମାଧବ ପାତ୍ର ଯୋଗଦାନ ପୂର୍ବକ ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ଲୋକସଭା ସଂଯୋଜକ ଯଜ୍ଞନାରାୟଣ ଦାସ, ଏକତା ପଦଯାତ୍ରା ଜିଲ୍ଲା ସଂଯୋଜକ ମନୋଜ ମହାପାତ୍ର, ସହ ସଂଯୋଜକ ଶିବାନନ୍ଦ, ଜିଲ୍ଲା ସହ ସଂଯୋଜକ ସୀମାଞ୍ଚଳ ସାହୁ, ବ୍ଲକ ଅଧ୍ୟକ୍ଷା କଳ୍ପନା କୁମାରୀ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ସଙ୍ଗୀତ ବେହେରା, ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା ସାମିଲ ହୋଇଥିଲେ। ଅଖଣ୍ଡ ଭାରତ ଗଠନ କରିବାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନକୁ ମନେ ପକାଇବା ସହ ଆଜିକାର ଯୁବପିଢ଼ି ପଟେଲଙ୍କ ପରି ହେବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅକ୍ଟୋବର 31 ଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ଏକତା ସୃଷ୍ଟି କରିବା ଆଜିର ପ୍ରଥମ ଲକ୍ଷ୍ୟ। ଯଦି ସେହିଦିନ ପଟେଲଜୀ ଭାରତ ସମସ୍ତ ରାଜ୍ୟକୁ ମିଶାଇ ଅଖଣ୍ଡ ଭାରତ ଗଠନ କରିନଥାନ୍ତେ, ତେବେ ଭାରତ ଖଣ୍ଡ ବିଖଣ୍ଡିତ ହୋଇ ରହିଥାନ୍ତା ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଏହା ସହିତ ପୋଲସରା ନିର୍ବାଚନ ମଣ୍ଡଳୀକୁ ଏକ ସୁନ୍ଦର, ସରସ ଓ ବିକଶିତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ମନ୍ତ୍ରୀ ଓ ସାଂସଦ ସହଯୋଗ ଲୋଡ଼ିଥିଲେ। ଅଞ୍ଚଳର ଶିକ୍ଷା ଓ ଖବର ପରିବେଷଣ ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସାଧାରଣ ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଓ ନାଚଗୀତର ଆୟୋଜନ କରାଯାଇଥିଲା। ବ୍ଲକ, ଏନ୍ଏସି, ତହସିଲ, ଶିକ୍ଷା ବିଭାଗ, ପୋଲସରା ଥାନାଧିକାରୀ କୌଶିକ ମାଝୀ ଓ ସହକର୍ମଚାରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଭାଇ ପଟେଲଙ୍କର ତାଙ୍କର ଆଜି ଯୋଉ ଷ୍ଟାଚୁ ମଧ୍ୟରେ ଗୋଟିଏ ଅଛି। ତେଣୁ ଆଜି ମୋର ପୋଲସରାର ସମସ୍ତ ଜନସାଧାରଣ ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ଐତିହାସିକର ଦିନ। ଭାରତବର୍ଷର ସୁପୁତ୍ର, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ଜୟନ୍ତୀ ଅବସରରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟି ଆଜି କାର୍ଯ୍ୟକ୍ରମ ହେଉଛି। ଏଥିରେ ଦେଖୁଛନ୍ତି, ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ସମସ୍ତ ସରକାରୀ ଅଧିକାରୀ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏହାର ଅର୍ଥ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ ଦେଶ ପ୍ରତି, ଦେଶର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ପାଇଁ, ଯେତେବେଳେ ଗଡ଼ଜାତ ସମସ୍ତ ରାଜ୍ୟକୁ ଏକତ୍ରିତ କରି ଭାରତକୁ ଏକ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ତାହା ସମ୍ଭବ ହୋଇପାରିଥିଲା। ଆଜି ସେଇ ଦିଗରେ ଭାରତବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛି ଏବଂ ଭାରତବର୍ଷର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ପାଇଁ, ଭାରତର ସମସ୍ତ ଲୋକର ବିକାଶ କରିବା ପାଇଁ ଆଜି ଆମେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଯାହାଫଳରେ କି ଆଜି ଭାରତ ବିଶ୍ୱ ଦରବାରରେ ଆଜି ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ଶ୍ରେଷ୍ଠ ଭାରତ ହେବାକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ ଯେ ଆମ ଅଞ୍ଚଳରେ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେବା, ଦେଶ ମାତୃକାର ସେବା କରିବା, ଏଇ ମାଟିର ସେବା କରିବା, ପୋଲସରା ମାଟିର ସେବା କରିବା। ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ ଯେତେବେଳେ ମା ମାଟିର କଥା ଆସିବ, ବିକାଶର କଥା ଆସିବ, ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ଭାରତବର୍ଷ ତଥା ଆମ ରାଜ୍ୟ, ଆମ ଅଞ୍ଚଳର ବିକାଶ କରିବା ପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛେ। ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି, ଏହାକୁ ନେଇ କଣ? ଏକତା ପଦଯାତ୍ରା କୋଉଠୁ ବାହାରିଥିଲେ, କୋଉଠୁ? ଏଇ ଯେଉଁ ଏକତା ପଦଯାତ୍ରା ଦେଖୁଥିଲେ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ମାରଦା ଠାରୁ, ଯେଉଁ ଆମର ପବିତ୍ର ପୀଠ ଶରଣ ଶ୍ରୀକ୍ଷେତ୍ରର ମାଟି, ମାରଦା ମାଟିରୁ ଆମେ ବାହାରି ଆଜି ଆମର ଏଇଠି ପୋଲସରା ନୁଣିଘାଟି ପଡ଼ିଆରେ ଆଜି ସମାପନ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ରହିଛନ୍ତି ସମସ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ, ସ୍କୁଲର ଛାତ୍ରଛାତ୍ରୀମାନେ, ଯୁବବନ୍ଧୁମାନେ, ମହିଳାମାନେ ଏବଂ ସମସ୍ତ ପିଆର୍ଆଇ ମେମ୍ବର ଆଜି ଏଇଠି ସମସ୍ତେ ଏଇଠି ଏକତ୍ରିତ ହେଇଥିଲା। ଏଠି ଉଦଯାପନୀ ଉତ୍ସବ। କଣ ସନ୍ଦେଶ ଦେବେ ଆଜିର ଯୁବପିଢ଼ି? କଣ ଆଜିର ଯୁବପିଢ଼ିକି ଦେବା ଯେ ଆମର ଯେଉଁମାନେ ଭବିଷ୍ୟତ, ଯେଉଁମାନେ ଆମର ଯୁବପିଢ଼ି ଭାଗ୍ୟ ବିଧାତା, ତେଣୁ ସେମାନେ ମଧ୍ୟ ଏଇ ଯେଉଁ ଲୌହ ମାନବଙ୍କର ଯେଉଁ ଚେତନା ଏବଂ ପ୍ରେରଣା ଅନୁପ୍ରାଣିତ ହେବା ଦରକାର। ନିଜେ ସ୍ୱାବଲମ୍ବୀ ହେବା ସହିତ ଦେଶକୁ ଯେତେବେଳେ ଆବଶ୍ୟକ ହେବ, ଆମେ ଦେଶ ମାତୃକା ପାଇଁ, ନିଜର ମା ମାଟି ପାଇଁ କାମ କରିବାର ଆବଶ୍ୟକ ରହିଛି। ଦେଖନ୍ତୁ, କୋଉଠି ନା କୋଉଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ନୂଆ ଭାରତର ଯିଏ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର 150ତମ ଜୟନ୍ତୀ ହିସାବରେ ଭାରତ ବର୍ଷରେ ଚାରିଆଡ଼େ ଏକତା ପଦଯାତ୍ରାର ଆୟୋଜନ କରାହେଇଛି। ଆଜି ସେଇ ଉଦ୍ଦେଶ୍ୟରେ ପୋଲସରାରେ ପଦଯାତ୍ରାର ଆୟୋଜନ ହେଇଥିଲା। ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଥିଲେ। ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକ ଆମ ସହିତ ସାମିଲ ହେଇଥିଲେ। ନିଶ୍ଚିନ୍ତ ଭାବରେ ଏ ଯାତ୍ରା ସଫଳ ହେଇଛି। ଏକତା ହିଁ ବଳ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏଇ ମୂଳ ମନ୍ତ୍ରକୁ ନେଇକି ଆମେ ଆଗାମୀ ଦିନରେ ଚାଲିବୁ।